ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲକ ବିହାରୀଗିରିକୁ। ତେବେ ନିସ୍ତବ୍ଧ ପୃଥିବୀକୁ ଶବ୍ଦାୟତ କରିବାକୁ ବାକ୍ଶକ୍ତିର ପ୍ରୟୋଜନ ହୋଇଥାଏ। ବାକ୍ଶକ୍ତି କହିଲେ ବକ୍ତବ୍ୟ ଦେବାର ପାରଗତାକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଏ। ସ୍ୱାଧୀନତା ଦିବସ ପରି ଜାତୀୟ ଦିବସ ବିଦ୍ୟାଳୟ ଦ୍ୱାରରେ ଆଘାତ କଲେ ଛାତ୍ରଛାତ୍ରୀମାନେ ଚଳଚଞ୍ଚଳ ହୋଇ ଉଠନ୍ତି ଏବଂ ଭାଷଣଟିଏ ଲେଖିଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିନୟ ହୁଅନ୍ତି। ମାତ୍ର ବ୍ୟସ୍ତବହୁଳ ଜୀବନ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହାୟତା କରି ନପାରିଲେ ସେମାନଙ୍କ ମନ ଅନ୍ଧାର ହୋଇଯାଏ। ଛାତ୍ରଛାତ୍ରୀମାନଙ୍କର ଅନ୍ଧାର ମନରେ ଉତ୍ସାହର ପ୍ରଦୀପଟିଏ ଜାଳିଦେବାକୁ ମୋର ଛୋଟିଆ ପ୍ରୟାସ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।